ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ କଥା କହିଥିଲେ ଯେ ଭାରତବର୍ଷର ବିକାଶ ସେତେବେଳେ ହୋଇପାରିବ ଯେତେବେଳେ ପୂର୍ବ ଭାରତର ବିକାଶ ହୋଇପାରିବ। ଆପଣଙ୍କର ଆସାମ କୁହନ୍ତୁ, ଉତ୍ତର ଓଡ଼ିଶା କୁହନ୍ତୁ, ପଶ୍ଚିମବଙ୍ଗ କୁହନ୍ତୁ, ଏପଟ ଏରିଆକୁ ଏ ପୂର୍ବ ଭାରତର ବିକାଶ ନହେଲେ ଭାରତବର୍ଷର ବିକାଶ ହୋଇପାରିବ ନାହିଁ। ଆପଣ ଦେଖିବେ ଯେଉଁଭଳି ଭାବରେ ପଶ୍ଚିମବଙ୍ଗରେ ଦୀର୍ଘ ଦିନ ଧରିକରି ଗୋଟେ ଅରାଜକତା ଚାଲିଛି, ବିଭିନ୍ନ କେନ୍ଦ୍ରୀୟ ଯୋଜନାକୁ ସେ ଅଞ୍ଚଳରେ ଲୋକଙ୍କ ପାଖରେ ନ ପହଞ୍ଚାଇବା, କରୋନା ସମୟରେ ଆପଣ ଦେଖିବେ ଯେଉଁଭଳି ଭାବରେ ମହାମାରୀକୁ ରୋକିବାରେ ସରକାର ବିଫଳ ହେଲେ, ଯେତେ ଗୁଡ଼ିଏ କେନ୍ଦ୍ର ଯୋଜନା ଆସିଲା ସେ ଯୋଜନା ଗୁଡ଼ିକ ରାଜ୍ୟ ଲୋକଙ୍କ ପାଖରେ ପହଞ୍ଚାଇବାରେ ବାଧା ସୃଷ୍ଟି କଲା, ସେ ପୁରାପୁରି ଭାବରେ ପଶ୍ଚିମବଙ୍ଗର ବିକାଶ କେବଳ ମମତା ବାନାର୍ଜୀ କେନ୍ଦ୍ର ସାଙ୍ଗରେ ଲଢ଼େଇ କରିକିରି ସେ ବିକାଶକୁ ଅଟକିକି ରଖିଛନ୍ତି। ତେଣୁ ନିଶ୍ଚିତ ଭାବରେ ପଶ୍ଚିମବଙ୍ଗର ବିକାଶ ହେବାର ଆବଶ୍ୟକତା ଅଛି, ଆଉ ବିକାଶ ପାଇଁ ନିର୍ବାଚନ ହେଉଛି ଗୋଟେ ମାଧ୍ୟମ। ଏ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସେଠିକାର ଲୋକମାନେ ବିଜୟୀ କରାଇବେ, ଯାହା ପୂର୍ବବର୍ଷୀ ଆଭାସ ଜଣାପଡ଼ୁଛି। ଯେଉଁଭଳି ଭାବରେ ସେଠି 250ରୁ ଉର୍ଦ୍ଧ ଭାରତୀୟ ଜନତା ପାର୍ଟି ପାଇଁ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ଜୀବନ ଦେବାକୁ ପଡ଼ିଛି, ବିଭିନ୍ନ ସମୟରେ ହତ୍ୟାକାଣ୍ଡର ଶିକାର ସେମାନେ ହୋଇଛନ୍ତି। ତେଣୁ ଏ ସମସ୍ତ କଥା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ପ୍ରତିଫଳନ ଗୋଟେ କରିବ। ଅନେକ ବରିଷ୍ଠ ନେତା ଏ ଭିତରେ ବିଜେପିରେ ଯୋଗ ଦେଇଛନ୍ତି, ଇଏ ବିଜେପିର ଶକ୍ତିକୁ କେତେ ବଢାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣ ଦେଖିବେ ଯେ ଟିଏମ୍ସି ରାଜ୍ୟରେ ଲୋକମାନଙ୍କୁ ଗୋଟେ ସ୍ଥିର ସରକାର ଦେବା, ରୋଜଗାରକ୍ଷମ ସରକାର ଦେବା, ବିକାଶଶୀଳ ରାଜ୍ୟ ତିଆରି କରିବାରେ କୋଉଠି ନା କୋଉଠି ବିଫଳ ହୋଇଛି। ଆପଣ ଦେଖିବେ ଯେ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ଥିଲା କଲିକତା ଉପରେ ଡିପେଣ୍ଡ କରୁଥିଲା, ଓଡ଼ିଶାର ଅଧିକାଂଶ ଲୋକ ଆପଣ ଦେଖିବେ ଯେ ଯାଇ କଲିକତାରେ କାମ କରୁଥିଲେ। ଆଜି ଦେଖନ୍ତୁ, କଲିକତାରୁ ସମସ୍ତେ ନିଜର କାମ ହରାଇ ବସିଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ଯେଉଁ ସିଙ୍ଗୁରକୁ ନେଇକରି ମମତା ବାନାର୍ଜୀ ଗୋଟେ ସମୟରେ ଲଢ଼େଇ ଆରମ୍ଭ କରିଥିଲେ, ଲୋକମାନେ ତାଙ୍କୁ ସମର୍ଥନ କରିଥିଲେ, ଆଜି ସେଇ ସିଙ୍ଗୁର ତାଙ୍କ ପାଇଁ ଗୋଟିଏ କାଳ ହୋଇଛି। ଆଜି ଲୋକ ଦେଖୁଛନ୍ତି ଯେ କୌଣସି ପ୍ରକାରର ବିକାଶ ସେଠି ହେଇନି, ତେଣୁ ଟିଏମ୍ସିର ବିଧାୟକମାନେ ମଧ୍ୟ ତାଙ୍କର ଟିଏମ୍ସି ଛାଡ଼ିକରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଏଇଟା ଗୋଟେ କଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ପ୍ରତି ଲୋକମାନଙ୍କର ଆକର୍ଷଣ ବଢ଼ିଛି, ଟିଏମ୍ସି ଲୋକମାନଙ୍କର ସାମାନ୍ୟ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହୋଇଛି। ତେଣୁ ଭାରତୀୟ ଜନତା ପାର୍ଟିକୁ ଏଇଟା ନିଶ୍ଚିତ ଭାବରେ ଆଗାମୀ ନିର୍ବାଚନରେ ରିସେଣ୍ଟଲି ଯୋଉ ପ୍ରେସମିଟ୍ କରିଛନ୍ତି, ଏଇ କିଛି ସମୟ ତଳେ ଯୋଉ ପ୍ରେସମିଟ୍ କରିଛନ୍ତି, ଷ୍ଟ୍ରିଟ୍ ଫାଇଟର ବୋଲି ଟିଏମ୍ସି ର ନେତାମାନଙ୍କୁ କହିଛନ୍ତି ଏବଂ ଲୋକମାନେ ଉଚିତ ସମୟରେ ଉଚିତ ଜବାବ ଦେବେ, ଏ କଥା ମଧ୍ୟ ବିଜେପି ପାଇଁ ସେ କଡ଼ା ଚେତାବନୀ ଦେଇଛନ୍ତି। ଦେଖନ୍ତୁ, ପ୍ରକୃତରେ ଆମେ ଯଦି ଦେଖିବା ଗଣତନ୍ତ୍ରରେ ଲୋକମାନେ ହେଉଛନ୍ତି ପ୍ରକୃତରେ ଉତ୍ତର ଲୋକମାନେ ହିଁ ଦିଅନ୍ତି, କିନ୍ତୁ ଯେତେବେଳେ ଗୋଟେ ରାଜନୈତିକ ଦଳ ତା'ର ନିଜର ଅସ୍ତିତ୍ୱ ହରାଇବ, ନିଜର କନଫିଡେନ୍ସ ହରାଇବ, ସେ କ'ଣ ତାକୁ ଆଉ ଶୋ କରିବ ଯେ ମୁଁ ମୋର କନଫିଡେନ୍ସ ହରାଇଛି? ତେଣୁ ସେ ସେଇଭଳିଆ ନିଜର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, ଯେଉଁଟା ଦୃଢ଼ୋକ୍ତି ନୁହଁ, ସେଇଟା ହେଉଛି ତାଙ୍କର ଭୟ ଯାହାକୁ ସେ ପରିପ୍ରକାଶ କରିଛନ୍ତି ଅନ୍ୟ ବାଟରେ। ତେଣୁ ତାଙ୍କର ଏଇ ପ୍ରେସ୍ମିଟ୍ ଏଇଟା ଜଣାଇ ଦେଉଛି ଯେ ତାଙ୍କର ଆଉ ସେ କନଫିଡେନ୍ସ ନାହିଁ।